ଓଡ଼ିଶାରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦାର ମାଗି ଭାଇନାଙ୍କ ବାଡ଼ି ଅଗଣାରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁରୁ। ଥଣ୍ଡା ଅଞ୍ଚଳରେ ଅଙ୍ଗୁର ଚାଷ ହୋଇଥାଏ, କିନ୍ତୁ ଏହା ସମୁଦ୍ର ଓ ଚିଲିକା ନିକଟବର୍ତ୍ତୀ ଗରମ ତାପମାତ୍ରା ଅଞ୍ଚଳରେ ଅଙ୍ଗୁର ଫଳିବା ଆଶ୍ଚର୍ଯ୍ୟଜନକ। ଶମ୍ଭୁରାଜ ପ୍ରହରାଜଙ୍କ ଅଙ୍ଗୁର ଚାଷ ଦେଖିବାକୁ ଆଖପାଖ ଗ୍ରାମର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଅଙ୍ଗୁର ଚାଷ ଦେଖିବାକୁ ଆସୁଥିବା ଲୋକେ ହାତ ପାହାନ୍ତାରେ ଥିବା ଅଙ୍ଗୁର ଗଛରୁ ଅଙ୍ଗୁର ଛିଣ୍ଡେଇ ପାଟିରେ ପକାଇ ମଜା ନେଉଥିବା କହିଛନ୍ତି ଲୋକେ। 2 ବର୍ଷ ତଳେ ଶମ୍ଭୁରାଜ ପ୍ରହରାଜ ୟୁଟ୍ୟୁବ୍ରୁ ଅଙ୍ଗୁର ଚାଷ ଦେଖି ଅନ୍ଲାଇନ୍ରେ ଅଙ୍ଗୁର ଚାରା ମଗାଇଥିଲେ। ପରୀକ୍ଷାମୂଳକ ଭାବରେ ଘର ଅଗଣାରେ ଏକାଧିକ ଅଙ୍ଗୁର ଚାରା ଲଗାଇ ଖତ ସାର ଦେଇ ଯତ୍ନ ନେଇ ଗଛ ବଢ଼ାଇଥିଲେ ଶମ୍ଭୁରାଜ। ମୁଁ ୟୁଟ୍ୟୁବ୍ରେ ଦେଖିବା ଭିତରେ ବାହାର କଣ୍ଟ୍ରିରେ ସବୁ ଅଙ୍ଗୁର ଚାଷ ହେଉଛି ବୋଲି ମୁଁ ୟୁଟ୍ୟୁବ୍ରେ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ଆମର ଏ ମାଟିରେ କାହିଁ ହୋଇପାରିବନି। ମୁଁ ଚିନ୍ତା କରି ଅନ୍ଲାଇନ୍ରେ କିଛି ଅଙ୍ଗୁର ଚାରା ମଗାଇଲି। ଆମର ଏ ଉପକୂଳବର୍ତ୍ତୀରେ ନିଶ୍ଚିତ ଏ ଅଙ୍ଗୁର ହୋଇପାରିବ। ଅନ୍ଲାଇନ୍ରେ ମଗାଇବା ଭିତରେ ଏକାଧିକ ଚାରା ମଗାଇଲି। ମଗାଇବା ଭିତରେ ଆଣିକରି ମୋ ଅଗଣାରେ ମୁଁ ଲଗାଇଲି। ଲଗାଇବା ଭିତରେ 2 ବର୍ଷ ଅଢ଼େଇ ବର୍ଷଠି ଅଙ୍ଗୁର ଫଳ ଆସିଲା। ଫଳ ଆସିବା ଭିତରେ ପ୍ରାୟ ଆଖପାଖ ଗାଁର ସବୁ ଲୋକ ବି ଆସିଲେ ଦେଖିବା ପାଇଁ। ବହୁତ ଭିଡ଼ ବି ଆମ ଘରୁ ଯିଏ ବି ଆସନ୍ତି ସେ ଅଙ୍ଗୁରକୁ ଦେଖନ୍ତି, ଗୋଟେ ଗୋଟେ ବି ପାଟିରେ ପକାନ୍ତି, ଭାରି ବି ଟେଷ୍ଟ ଲାଗେ। ତେଣୁକରି ମୋର ଗୋଟେ ଇଚ୍ଛା ଥିଲା ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଲଗାଇବା ପାଇଁ, ଫଳିବା ପାଇଁ। ସମସ୍ତେ ବି ଯେତେବେଳେ ଆଣିକି ଲଗାଇଲି ସମସ୍ତେ ମନା କରୁଥିଲେ ନାହିଁ ଅଙ୍ଗୁର ହେବନି ଏ ମାଟିରେ, ଯେ ସବୁ ଯେଉଁ ଲୋକ ମନା କରୁଥିଲେ ଆଜି ସେ ଲୋକ ଦେଖିକରି ବହୁତ ଖୁସି ହୋଇଅଛନ୍ତି। ବହୁତ ଲୋକ ବି ଆସୁଛନ୍ତି ଦେଖିବାକୁ। ଅଙ୍ଗୁର ବି ଭାରି ମିଠା, ଭାରି ଟେଷ୍ଟ ବି ଲାଗୁଛି। ଆୟ ବହୁତ କିଛି ଆୟ ହେଉଛି, ଯାହାଫଳରେ କି ଗଲା ବର୍ଷ ଆସିଥିଲା 60-70 କିଲୋ ପାଖାପାଖି ଆଉ ଗୋଟେ ଗୋଟେ ଗଛରୁ ଆୟ ଆସୁଛି। ସେମିତି ଏ ବର୍ଷ ବି ବହୁତ ପରିମାଣରେ ବି ଆସିଛି, ଆଉ ଲୋକ ବି ପ୍ରାୟ ଆସିକି ଦେଖୁଛନ୍ତି, ପ୍ରାୟ ବି ଲୋକ ଆସିକି ଅଙ୍ଗୁରୁ ନେଇକି ଯାଉଛନ୍ତି ଦେଖୁଛନ୍ତି। ଆମର ତ ଇଏ ସେଠୁଆ ମାଟି, ଆମର ସେ ଭାଇ କେଉଁଠୁ ସେ ଗଛ ଆଣିକି ଲଗାଇଲାଣି। ଲଗାଇବାଠୁ ତ ଅଙ୍ଗୁରୁ ଭଲ ଫଳୁଛି, ଏଠି ପେନ୍ଥା ପେନ୍ଥା ହେଇକି ବହୁତ ଅଙ୍ଗୁରୁ ଫଳୁଛି। ବହୁତ ଲୋକ ବି ଦେଖୁଛନ୍ତି, ଆମର ଏ ଜାଗାରେ ନଥିବା ଜାଗା ଆମର ସମସ୍ତେ ଆସିବାକୁ ବି ଚାଖୁଛନ୍ତି, ଆଉ ବହୁତ ଅଙ୍ଗୁର ଏଠି ଫଳିଲାଣି। ହଁ, ବହୁତ ଖୁସି ଲାଗୁଛି ଦେଖିକି। ଆମର ତ ଇଏ ଜାଗାରେ ସେ ଗଛ ନଥିଲା, ଗଛ ଦେଖୁଛନ୍ତି ଲୋକ ଖୁସି ହେଉଛନ୍ତି, ତାପରେ ଫଳ ଖାଇବା ପରେ ଖୁସି ହେଉଛନ୍ତି। ହଁ, ଆମର ତ ଇଏ ଲୁଣି ମାଟି, ଯାହା ହେଲେ ଆମର ସେ ଭାଇ ଆଣି ଲଗାଇଦେବାକୁ ତ ଫଳିଛି ଅଙ୍ଗୁରୁ ପେନ୍ଥା ପେନ୍ଥା ହେଇକି, ଆଉ ବହୁତ ଅଙ୍ଗୁରୁ ଏଠି ଫଳିଲାଣି। ଏବେ କିନ୍ତୁ ଅଙ୍ଗୁରୁ ଗଛରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁରୁ, ଯାହାକୁ ଦେଖି ଅଞ୍ଚଳବାସୀ ବେଶ ଖୁସି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।